ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଲାଲଙ୍କ ନିର୍ମିତ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22 ତାରିଖରେ ହେବାକୁ ଥିବାବେଳେ ଆଜି ଚାନ୍ଦପୁର ମା ରାମଚଣ୍ଡୀ ମନ୍ଦିର ପରିସରଠାରୁ ମହାସମାରୋହରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ଖୋର୍ଦ୍ଧା ଟାଙ୍ଗୀ ରଘୁନାଥ ମନ୍ଦିରରେ ପହଞ୍ଚିଥିଲା। ତା ସହିତ ରଘୁନାଥଙ୍କ ମନ୍ଦିରଠାରେ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ 500 ବର୍ଷର ରାମ ଜନ୍ମଭୂମି ସମସ୍ୟାର ସମାଧାନ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଶୋଭାଯାତ୍ରାରେ 15 ଗୋଟି ସଂକୀର୍ତ୍ତନ ମେଳ ସହ ଛୋଟ ପିଲାଙ୍କୁ ରାମ, ଲକ୍ଷ୍ମଣ, ସୀତା ବେଶରେ ସୁସଜ୍ଜିତ କରି ଜୟ ଶ୍ରୀରାମ ଧ୍ୱନିରେ ମୁଣ୍ଡରେ କଳସୀ ଧରି ବିରାଟ ଶୋଭାଯାତ୍ରା କରାଯାଇଥିଲା। ଖୋର୍ଦ୍ଧା ଖଣ୍ଡର 34ଟି ଗ୍ରାମର ପ୍ରତ୍ୟେକ ଗୃହରେ ଅକ୍ଷତ ପହଞ୍ଚାଇ ନିମନ୍ତ୍ରଣ ସହିତ ପ୍ରତ୍ୟେକ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଜାନୁଆରୀ 22 ତାରିଖ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଖୋର୍ଦ୍ଧା ଜିଲ୍ଲା ସଂଘ ଚାଳକ ଶ୍ରୀଯୁକ୍ତ ଲଳିତ ନାରାୟଣ ମହାପାତ୍ରଙ୍କ ମାର୍ଗଦର୍ଶନ ଉକ୍ତ କାର୍ଯ୍ୟକ୍ରମର ସମ୍ପାଦିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍।